ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବେ, ଆଜି ଗୋଟେ ନୂଆ ମିନି ବ୍ଲଗ୍ ନେଇକି ଆସିଛି। ଆପଣମାନଙ୍କୁ କେମିତି ଲାଗୁଛି ମୋର ଏଇ ଶାଢ଼ୀଟା? ଭଲ ଲାଗୁଛି ନା? ଦେଖନ୍ତୁ, ଆଜି ଗୋଟେ ବିନା ପିଆଜ ରସୁଣରେ ପୋସ୍ତ ତରକାରୀ। ଜହ୍ନି, ଆଳୁ, କୁନ୍ଦୁରି କାଟି ନେଇଛି, ଗୋଟେ ଟମାଟର କାଟି ନେଇଛି, ଏଠି ପେଷ୍ଟ ରଖିଛି, ବାଦାମ, ପୋସ୍ତ, ଜିରା, ମଗଜ ମଞ୍ଜି। ଦେଖିପାରୁଥିବେ, କଢ଼େଇ ଗରମ ହେଇଗଲାଣି, ତେଲ ଢାଳି ଦେଇ ସାରିଲୁଣି। ଏବେ ତେଲ ଗରମ ହେଇଯିବା ପାଇଁ ଚିନି ପକାଇଦେବୁ। ବିନା ପିଆଜ ରସୁଣରେ ଆଜି ମୁଁ ବନାଉଛି ପୋସ୍ତ ତରକାରୀ, କୁନ୍ଦୁରି, ଆଳୁ, ଜହ୍ନି ଦେଇକି ପୋସ୍ତ ତରକାରୀ। ଦେଖନ୍ତୁ, ଚିନି କଲର୍ ହେଇକି ଆସିଗଲାନି। ଏବେ ଆମେ ପକାଇବୁ ପାଞ୍ଚ ଫୁଟଣ। ପାଞ୍ଚ ଫୁଟଣଟା ଲାଲ ହେଇକି ଆସିଲା ପରେ ଏବେ ଆମେ ପକାଇବୁ ଜିରା, ଅଦା, ଗରମ ମସଲା, ବାଦାମ, ପୋସ୍ତ, ମଗଜ ମଞ୍ଜି। ଭଲ ଭାବରେ ପେଷ୍ଟ କରିକି ଆଗରୁ ରଖିଦେଇଥିଲି। ଦେଖିପାରୁଥିବେ, ଭଲ ଭାବରେ ତେଲ ସହିତ ତାକୁ ଭଲ ଭାବରେ କଷି ନେବା। ଦେଖିପାରୁଥିବେ, କେତେ ସୁନ୍ଦର ଏବେ ଆମ ମସଲା ପ୍ରସ୍ତୁତ ହେଇକି ଆସିଲାନି। ଭଲ ଭାବରେ କେତେ ସୁନ୍ଦର ଭାବରେ କଲର୍ ହେଇକି ବି ଆସିଲାନି। ଏବେ ଆମେ ପକାଇବୁ ପରିବାକୁ। ପରିବାକୁ ସବୁ ପକାଇ ନେଇ ସାରିଲୁନି। ଏବେ ଆମେ ପକାଇବୁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆଉ ଲଙ୍କାଗୁଣ୍ଡ। ମସଲାଟାକୁ ଭଲ ଭାବରେ ମିକ୍ସିଂ କରିନେବା ଆଉ 5 ମିନିଟ୍ ଛାଡ଼ିଦେବା। କେତେ ସୁନ୍ଦର କଲର୍ ହେଇଗଲାଣି। ଏବେ ଆମେ ପାଣି ଦେଇଦେବୁ। ପାଣି ଦେଇ ସାରିଲା ପରେ 5 ମିନିଟ୍ ତାକୁ ଛାଡ଼ିଦେବୁ। ଦେଖନ୍ତୁ, ସିଝି ହେଇକି ଆସିଲାନି। ମୋର ଆଜି ଜହ୍ନି ଆଳୁ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।